ମୃତ୍ୟୁକୁ ସେ ପାଖରୁ ଦେଖିଛନ୍ତି। ଖୁବ୍ ନିକଟରେ ଥିଲା ମୃତ୍ୟୁ, କିନ୍ତୁ ପାରିଲାନି ତାଙ୍କୁ ହରାଇ। ମୃତ୍ୟୁର ଅତି ପାଖରୁ ବଞ୍ଚିଗଲେ ସେ। ଆମେ କହୁଛୁ ନୂଆପଡ଼ା ଜିଲ୍ଲା କୋମନା ଥାନା ବେଲରଦନା ଗାଁର ଜଣେ ଯୁବକଙ୍କ କଥା। ପ୍ରକୃତରେ ସେ ଯୁବକଙ୍କ ସହ କ'ଣ ଘଟିଥିଲା ତାଙ୍କ ସମ୍ପର୍କୀୟଙ୍କ ମୁହଁରୁ ଶୁଣି ନିଅନ୍ତୁ। ଭଣ୍ଡା ଗୋକୁଲ ପ୍ରଧାନ କାଲି ସକାଳେ କ୍ଷେତ୍କେ ତାଙ୍କର ଗାଁ ବାନ୍ଧବା ଲାଗି ଯାଉଥିଲା, ଆରୁ କିଛି ଦୁର୍ବୃତ୍ତ ମୁଖା ପିନ୍ଧିକରି ତାଙ୍କେ କିଡ଼ନାପ୍ କରି ନେଇଗଲେ ବଙ୍ଗାଘାଟିକେ। ଆଉ 2 ବଜେ ଆଡ଼େ ତାଙ୍କ ଟଟିକେ କାଟିଦେବା ଉଦ୍ୟମ କଲା ପରେ ମରିଗଲେ ବୋଲିକି ଛାଡ଼ି ଦେଇକରି ପଲାଲେ। ଇ ଚୁପଚାପ୍ ରହିଗଲେ ପଖନକର ପନ୍ନେ। ଆଉ 6 ବଜେ ବାହାରିକରି ଆସିଲା ପରେ ଆମେ ତାଙ୍କେ ଭେଟ ପାଇଲୁ, ଦିନ ଯାକ ଖୋଜୁଥିଲୁ। ସେଟା ପୋଲିସରେ ଇନଫର୍ମେସନ୍ ବି କରିଛୁଁ, ପୋଲିସ ବାଲେ ଆଜି ଯାଇଛନ୍ ତଦନ୍ତ କରବାର୍ ଲାଗି। କାଣା ବାହାରୁଛି ଆମେ ବି କିଛି ଜାଣିନି ପାରିବାର ବିଷୟ। ଗାଁର ଗୋକୁଳ ପ୍ରଧାନ ତାଙ୍କ ନିଜ ଚାଷ ଜମିକୁ ଯାଇଥିଲେ। ଠିକ୍ ଏହି ସମୟରେ 3ଟି ବାଇକ୍ରେ 5 ଜଣ ମୁଖା ପିନ୍ଧା ବ୍ୟକ୍ତି ଆସିଲେ ଏବଂ ଜବରଦସ୍ତ ବାଇକ୍ରେ ବସାଇ ତାଙ୍କୁ ଟେକି ନେଇଗଲେ। କିଛି ସମୟ ପରେ ବଙ୍ଗାଘାଟିରେ ତାଙ୍କୁ ରଖି ବେକ କାଟିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଭଗବାନ ତାଙ୍କୁ ବଞ୍ଚାଇଥିଲେ। ଏହି ସମୟରେ ସେ ରାସ୍ତା ଦେଇ କିଛି ବାଇକ୍ ଆରୋହି ଯାଉଥିବା ଦେଖି ତାଙ୍କୁ ଛାଡ଼ି ଫେରାର ହୋଇଗଲେ 5 ଅପହରଣକାରୀ। ଆଉ ଗୋକୁଳଙ୍କର ବଞ୍ଚିଗଲା ଜୀବନ। ସେଠାରୁ ରକ୍ଷା ପାଇ ଗୁରୁତର ଅବସ୍ଥାରେ ବଡ଼ କଷ୍ଟରେ ଘରକୁ ଫେରିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ନୂଆପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଏପଟେ ଏନେଇ କୋମନା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି, କିନ୍ତୁ ଏଯାଏଁ ପୋଲିସର ପ୍ରତିକ୍ରିୟା ମିଳିନଥିବା ବେଳେ 5 ଜଣଙ୍କର ପରିଚୟ ବି ମିଳିପାରିନାହିଁ। ନୂଆପଡ଼ାରୁ ମାୟଧର ସରାଫଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।